ଇଏ ହେଉଛି କାଦପାଣି ଗ୍ରାମବାସୀଙ୍କ ନୀତିଦିନିଆ ଯିବା ଆସିବା ରାସ୍ତା। ଏହି ରାସ୍ତା ଦେଇ ସେମାନେ ପ୍ରତ୍ୟେକ ଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଏବଂ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଯାଇଥାନ୍ତି। ଶୀତ ଦିନେ ଏବଂ ଖରା ଦିନେ ସେମାନେ ଯେମିତି ସେମିତି ତାଙ୍କର ଦିନ କଟିଯାଏ, କିନ୍ତୁ ବର୍ଷା ଦିନ ଆସିଲେ ତାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଆସନ୍ତୁ ଯିବା ସେ କାଦପାଣି ଗ୍ରାମକୁ ଏବଂ ସେ କାଦପାଣି ଗାଁର ସ୍ଥିତି ପରଖିବା। ରାସ୍ତା ନାହିଁ କି ବିକାଶ ନାହିଁ, ପାଦଚଲା ରାସ୍ତା ଭରସାରେ ଏଯାଏ ବିତୁଛି ଜୀବନ। ରାସ୍ତା ନଥିବାରୁ ଗାଁକୁ ଗଡ଼ିନି ବିକାଶର ଗାଡ଼ି। ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତର କାଦପାଣି ଗ୍ରାମବାସୀ। ଚନ୍ଦାହାଣ୍ଡି ବ୍ଲକ ସଦର ଠାରୁ 25 କିଲୋମିଟର ଦୂରରେ ରହିଥିବା ବେଳେ 15 ପରିବାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଦୀର୍ଘ 50 ବର୍ଷରୁ ଅଧିକ ଦିନ ହେବ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କେବଳ ରାସ୍ତା ନୁହେଁ, ଶିକ୍ଷାର ଆଲୁଅ ଆଜି ବି ଅଞ୍ଚଳବାସୀଙ୍କୁ ଛୁଇଁ ପାରିନାହିଁ। ପାଣି ଅସୁବିଧା ଅଛି, ଆରେ ଆମ ବାଟ ବି ସୁବିଧା ଅଛି, ଦଳବେଡ଼ା ପଞ୍ଚାୟତ ଯିବାକୁ, ଚୁଲ ଚୁଲା ଆଣିକି ଖାଇବାକୁ, ଆରେ ମେଡିକାଲ କୋଉଠି ଯିବାକୁ ହେବ, ରାସ୍ତାଘାଟ ଭଲ, ଆରେ ଆମର ରାସ୍ତା ବଢ଼ନି, ନଳଚୁଆ ବଢ଼ିଲେ ଖରା ଟାଇମ ହେଲେ ଗୋଟେ ନଳଚୁଆ ଅଛି ତ ଉଠି ଯାଉଛି ପାଣି ବାର ବାର। ଆମେ ବହୁତ କଷ୍ଟରେ ବଞ୍ଚିଛୁ, ନାଳର ପାଣି ଖାଇଛୁ, କୋକଡ଼ା ବିଲର ପାଣି ସେଟା ବି ରାସ୍ତା ନାହିଁ ଆଜ୍ଞା। ଆମର ଗାଁକେ ଚାଉଲାନି ଯିବୁ ଯେ ଘାଟି ପର୍ବତ କେତେ କି କରି ଚାଉଲାନି ଯିବୁ, ସକାଳେ 6ଟା ଦାଇ ଗଲେ ରାତିର 10ଟା ନୁ କେଟି ଆସିଛି। ରାସ୍ତା ବଲ ନିଆ ବୋଲେ ଘାଟି ପର୍ବତ ବେଶୀ ଅଛେ, ସମ ଜାଗା ନାଇଁ ବି, ଗର୍ଭବତୀ ହେଲା ଲୋକେ ନାଇଁ, ଆରି ମରବା ଜିଁବା ଲୋକେ ତ ନାଇଁ, ସରକାର ନାଇଁ ଦେଖିଛେ। ଡେଲିଭରି ହେଲା ମା ମନକେ କଟିଆ ଲଗେ ବୋଇ କରି ରାସ୍ତା ଲଗେ ଛାଡି ଗଲେ ଗାଡି ଆସିଛେ, ଆରି ଗାଁ ଭିତରେ ଗାଡି ନାଇଁ ଆସବା। ପିଇବା ପାଣି ସମସ୍ୟା ଲୋକଙ୍କ ପିଛା ଛାଡ଼ିନି, ବିଶେଷ କରି ଖରାଦିନେ ପାଣି ଅଭାବରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବିଜୁଳି ଆଲୁଅ କଥା ନ କହିଲେ ଭଲ, ବିଦ୍ୟୁତ ସଂଯୋଗ ନଥିବାରୁ ଡିବିର ଆଲୁଅ ଏବଂ ସୋଲାର ଲାଇଟ୍ରେ ରାତି କଟାଉଛନ୍ତି ଲୋକେ। ସମସ୍ତ ସମସ୍ୟା ନେଇ ସ୍ଥାନୀୟ ପ୍ରତିନିଧି ଏବଂ ପଞ୍ଚାୟତର ବ୍ଲକର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ମାଳମାଳ ପ୍ରତିଶ୍ରୁତି ଦେଉଥିବା ନେତାମାନଙ୍କ ନିର୍ବାଚନ ପରେ ଦେଖା ମିଳୁନାହିଁ। ଘାଟି ପର୍ବତ ଚେଗି ଚେଗି ବୁଡ଼ି ଶୁଣିଲ କାଟା ବିଷାଇଲେ ସିନା ସଡ଼କ କି କାଟ ଆଇଲେ ତ ଆଟାକେ ଗାଡ଼ି କି ଗୋଡ଼ ବୁଲାଇବା, ଖାଇଟା ତ ନାଇଁ, ଫେନ୍ ଚେନ୍ ନାଇଁ, ଖାଇଟା ନାଇଁ, କରେଣ୍ଟ ନାଇଁ, ଘର ନାଇଁ, ଖାଇଟା ତ ନାଇଁ ବାର ସରକାର ଆମର ଗାଁକେ ନାଇଁ ଦେଖବା, ବିଲକୁଲ ନାଇଁ ଦେଖବା। ଆଇ ଦେଖରେ ପିଲା ଛୁଆମାନେ ଅଛନ୍ତି, ଅଙ୍ଗନବାଡ଼ି ହେଲେ ନାଇଁ, କି ସ୍କୁଲ ହେଲେ ନାଇଁ, କି ଆମର ଗାଁରେ ପାଣି ହେଲେ ନାଇଁ, ଗୋଟେ ନଳକୁଆ ଅଛି, ସେ ନଳକୁଆରୁ ପାଣି ଅଣ୍ଟି ଗଲେ ବଡ଼ ହାରିଆଣରେ ମା ବହିନ ମାନେ ଯିକିରି ନାଳରୁ ପାଣି ଆଣୁଛନ୍ତି। ଆମ ସରପଞ୍ଚକୁ କହୁଛୁ, ପିଓକୁ କହୁଛୁ, ଆମର ସେ ପଞ୍ଚାୟତର ସିଗ୍ରେଟିକୁ ବି କହୁଛୁ, ଆପଣ ମେମ୍ବର କେ ବି କହିଲେ ବି ମେମ୍ବର ବି ବୁଲା ଚଲା ନି ୱାର୍ଡ ମେମ୍ବର। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।